ଜୟ ଜଗନ୍ନାଥ। ବର୍ଷ ସାରାର ସବୁଠୁ ବଡ଼ ଏବଂ କଠିନ ଏକାଦଶୀ ହେଉଛି ନିର୍ଜଳା ଏକାଦଶୀ। ବିନା ପାଣିରେ ରହିବାକୁ ପଡ଼େ ଏହି ବ୍ରତ। କିନ୍ତୁ ଆପଣ ଜାଣନ୍ତି କି ଏହି ଗୋଟିଏ ଦିନରେ କରାଯାଇଥିବା 11ଟି ଦାନ ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ହଁ ଆଜ୍ଞା, ପୁରାଣ ଅନୁସାରେ ଏହି ଦିନର ଦାନ କୋଟି ଗୋଦାନର ଫଳ ଦେଇଥାଏ। ଆସନ୍ତୁ ଜାଣିବା ସେହି 11ଟି ମହାନ ଦାନ କ'ଣ। ପ୍ରଥମ ଦାନ ହେଲା ଜଳଦାନ। ଏହି ପ୍ରଚଣ୍ଡ ଖରାରେ ତୃଷ୍ଣାର୍ତ୍ତକୁ ଜଳ ଦେବା ସବୁଠୁ ବଡ଼ ପୁଣ୍ୟ। ବାଟୋଇଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟଟି ହେଲା ମାଟି କଳସ। ପାଣି ଭର୍ତ୍ତି ମାଟି ପାତ୍ର ଦାନ କଲେ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି। ତୃତୀୟଟି ହେଲା ଛତା ଦାନ। ଗରିବଙ୍କୁ ଛତା ଦେଲେ ଜୀବନର ସମସ୍ତ ବାଧାବିଘ୍ନ ଛାୟା ପରି ଗାୟବ ହୋଇଯାଏ। ଚତୁର୍ଥ, ବିଞ୍ଚଣା ଦାନ। କାହାର ପ୍ରାଣକୁ ଶୀତଳତା ଦେଉଥିବା ବାଉଁଶ ବା ତାଳପତ୍ର ବିଞ୍ଚଣା ଦାନ କଲେ ମନ ଶାନ୍ତ ରହେ। ପଞ୍ଚମ ଦାନ, ପାଦୁକା ବା ଚପଲ। ଅଭାବୀ ଲୋକଙ୍କୁ ଚପଲ ଦାନ କଲେ ରାହୁ କେତୁ ଦୋଷ ଖଣ୍ଡନ ହୁଏ। ଷଷ୍ଠ, ବସ୍ତ୍ର ଦାନ। ବ୍ରାହ୍ମଣ ବା ଗରିବ ଲୋକଙ୍କୁ ହଳଦିଆ ବସ୍ତ୍ର ଦେଲେ ଭଗବାନ ବିଷ୍ଣୁଙ୍କ କୃପା ମିଳେ। ସପ୍ତମ, ଅନ୍ନଦାନ। ଏହି ଦିନ ଅନ୍ନଦାନ କଲେ ଘରେ କେବେ ବି ଧନଧାନ୍ୟର ଅଭାବ ରହେ ନାହିଁ। ଅଷ୍ଟମ, ଋତୁକାଳୀନ ଫଳ। ଆମ୍ବ, ପଣସ ବା ତରଭୁଜ ଦାନ କିମ୍ବା କଦଳୀ। ଏହା ଦାନ କଲେ ଶାରୀରିକ ଆରୋଗ୍ୟ ମିଳିଥାଏ। ନବମ, ଦହି ବା ଘୋଳ ଦହି। ଏହାଦ୍ୱାରା କୁଣ୍ଡଳୀରେ ଚନ୍ଦ୍ରଗ୍ରହ ମଜବୁତ ହୁଅନ୍ତି। ଦଶମ, ଗୋସେବା କିମ୍ବା ଗୋଦାନ। ଗାଈଙ୍କୁ ସବୁଜ ଘାସ ଦିଅନ୍ତୁ ଏବଂ ରୁଟି ଓ ଗୁଡ଼ ଖୁଆଇଲେ ସମସ୍ତ ତୀର୍ଥର ପୁଣ୍ୟ ଏକାଠି ମିଳିଥାଏ। ଏକାଦଶ, ଦକ୍ଷିଣା। ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ନା କିଛି ମୁଦ୍ରା ବା ଧନ ଦାନ କଲେ ସବୁ ଦାନ ସଫଳ ହୁଏ। କିନ୍ତୁ ଟିକେ ରୁହନ୍ତୁ ଆଜ୍ଞା, ଏହିସବୁ ଦାନ ସେତେବେଳେ ଫଳପ୍ରଦ ହେବ ଯେତେବେଳେ ଆପଣ ଏହାକୁ ବିନା ଅହଙ୍କାରରେ ଏବଂ ସନ୍ତୋଷ ମନରେ କରିବେ। ଦେଖି ହେବା ପାଇଁ କରାଯାଇଥିବା ଦାନର କୌଣସି ବି ମୂଲ୍ୟ ନାହିଁ। ଶ୍ରଦ୍ଧାର ସହ ଦିଆଯାଇଥିବା ଗୋଟିଏ ଗ୍ଲାସ ପାଣି ମଧ୍ୟ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି କରାଇପାରେ। ତେବେ ଚଳିତ ବର୍ଷ ନିର୍ଜଳା ଏକାଦଶୀରେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନିଜ ସାମର୍ଥ୍ୟ ଅନୁସାରେ ନିଶ୍ଚୟ ଦାନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ